ଆମେ ସ୍ପଷ୍ଟ ଅନୁଭବ କରୁଛୁ, ରାଜ୍ୟରେ ସିନା ସରକାର ବଦଳି ଯାଇଛି, ହେଲେ ବାଙ୍କି ବ୍ଲକରେ ସରକାରୀ ଅଫିସରମାନଙ୍କର ଏଇ ବିଜୁ ଜନତା ଦଳର ବିଧାୟକଙ୍କ ସହିତ ମୋହ କିନ୍ତୁ ବଦଳି ନାହିଁ। ସେହି ମୋହ କାରଣରୁ ଏ ସମସ୍ତ 10ରୁ 10 ଜଣ ବ୍ୟକ୍ତି ଏମାନେ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକଙ୍କ ସମର୍ଥକ ଏବଂ କର୍ମୀ। ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଣରେ ମହାଦୁର୍ନୀତି। ଆର୍ଟିଆଇ ତଥ୍ୟରୁ ଖୋଲିଲା ଗୁମର। ପ୍ରଳୟଙ୍କରୀ ବାତ୍ୟା ଫନିକୁ 4 ବର୍ଷରୁ ଅଧିକ ସମୟ ବିତିଥିଲେ ବି ଏଯାଏ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ବାଙ୍କି ବାଉଁଶପୁଟ ପଞ୍ଚାୟତର ବାତ୍ୟା କ୍ଷତିଗ୍ରସ୍ତ ପରିବାର। ବାଙ୍କି ପ୍ରଶାସନ 2023-24 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ତହସିଲ ପକ୍ଷରୁ ଚିହ୍ନଟ କରାଯାଇଥିଲା। ବ୍ଲକ ଅଧିକାରୀ କିନ୍ତୁ ବିଜେଡି ଦଳକୁ ସମର୍ଥନ କରୁଥିବା ପରିବାରକୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିଥିବା ତଥ୍ୟ ହସ୍ତଗତ ହୋଇଛି। ବାଉଁଶପୁଟ ସହ ବାଙ୍କି ବ୍ଲକର 17 କୋଟି ପଞ୍ଚାୟତରେ ସମାନ ସ୍ଥିତି। ସତ ଜାଣିବା ପାଇଁ ବାଉଁଶପୁଟ ପଞ୍ଚାୟତରେ ପହଞ୍ଚିଥିଲେ ଆମ ଅର୍ଗସ୍ ପ୍ରତିନିଧି। ତାଲିକାର ପ୍ରଥମ ସ୍ଥାନରେ ଥିବା ମାନସ ଦଳେଇଙ୍କ ଘରର ଦୃଶ୍ୟ ହିଁ ବୟାନ କରିଥିଲା ଦୁର୍ନୀତି। ସରକାରୀ ତଥ୍ୟରେ ମାନସଙ୍କ ପତ୍ନୀ ଯେଉଁ ଚାଳ ଘର ଆଗରେ ଛିଡ଼ା ହୋଇ ଫଟୋ ଉଠାଇଥିଲେ ତାହା ଦେଖିବାକୁ ମିଳିନଥିଲା। ସେହିପରି ତାଲିକାର ପଞ୍ଚମ ସ୍ଥାନରେ ଥିବା ଗୀତାଞ୍ଜଳି ରାଉତଙ୍କ ପରିବାର ତଥ୍ୟ ଲୁଚାଇବାକୁ ଚେଷ୍ଟା କରିଥିଲେ। ସୂଚନା ଅଧିକାର ବଳରେ ବାଉଁଶପୁଟ ପଞ୍ଚାୟତରେ ଆବାସ କେଳେଙ୍କାରୀ ସାମ୍ନାକୁ ଆଣିଥିବା ସ୍ଥାନୀୟ ମାନବ ଅଧିକାର ସୁରକ୍ଷା ସମିତି ଆବାହକ ମନୋଜ କୁମାର ପଣ୍ଡା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ନୂଆ ସରକାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ପ୍ରଳୟଙ୍କାରୀ ଫନି ବାତ୍ୟାରେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ପ୍ରଧାନମନ୍ତ୍ରୀ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ବା ଫନି ସହାୟତା ଯୋଜନାରେ ଘର ଯୋଜନା କରିଥିଲେ। କିନ୍ତୁ ବାଙ୍କି ବ୍ଲକ ବାଉଁଶପୁଟ ପଞ୍ଚାୟତରେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆପଣ ଦେଖିବେ ଏଇ ଯେଉଁ 10 ଜଣଙ୍କ ନାଁ ଫନି ସହାୟତାରେ ବାଉଁଶପୁଟ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଅଛି, ସେ 10 ଜଣଙ୍କରୁ ଜଣଙ୍କର ନାଁ ମଧ୍ୟ ତହସିଲଦାରଙ୍କ ଦ୍ୱାରା ଚିହ୍ନଟ ତାଲିକାରେ ନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ 10 ଜଣଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସମସ୍ତଙ୍କର କୋଠାଘର ଅଛି। ଏବଂ ଏଇ 10 ଜଣଙ୍କୁ ବିନା ଘରରେ ନକଲି ଘର ଦେଖାଇ ବାଙ୍କି ବ୍ଲକ ତରଫରୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସର ସମ୍ପୂର୍ଣ୍ଣ କିସ୍ତି ମଧ୍ୟ ପ୍ରଦାନ କରାଯାଇଅଛି। ଆମେ ଯେତେବେଳେ ଏ ସଂକ୍ରାନ୍ତରେ ଏଇ 10 ତାରିଖରେ ସବ୍କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କଲୁ, ତାଙ୍କୁ ଦରଖାସ୍ତ ଦେଲୁ, ଆମେ 15 ଦିନ ବିତିଗଲାଣି, କୌଣସି ତଦନ୍ତର ସୁଫଳ ଜାଣିପାରିଲୁ ନାହିଁ। ବାଉଁଶପୁଟ ପଞ୍ଚାୟତରେ ରଶ୍ମିତା ଗଣ୍ଠିଆଙ୍କ ପରି ଅନେକ ଯୋଗ୍ୟ ହିତାଧିକାରୀ ଏବେ ବି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। 7 ବର୍ଷ ତଳେ କ୍ୟାନ୍ସର ରୋଗରେ ସ୍ୱାମୀଙ୍କୁ ହରାଇ ଛୋଟ ଛୋଟ 2 ପିଲାଙ୍କୁ ଧରି ଭଙ୍କା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ରଶ୍ମି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ଜିଲ୍ଲାପାଳଙ୍କୁ ଗୁହାରି କରିବା ପରେ ବି କିଛି ସୁଫଳ ମିଳିନି। ଘର ଥିଲା ବେଲେ ଘର ଦିଆଯାଉଛି, କିନ୍ତୁ ମୋତେ ଦିଆଯାଉନି। କଲେକ୍ଟର ଅଫିସ ଯାଇଛି, ବ୍ଲକ ଯାଇଛି, କିନ୍ତୁ କିଛି ଲାଭ ହେଲାନି। ହଉ ଦେବା କହିକି ଆଉ କିଛି ଦେଉନାହାନ୍ତି, ଅଫିସର ଆସିକି ବି ଦେଖିକି ଗଲେଣି ବି ଦେଉନାହାନ୍ତି। ଘର ଖଣ୍ଡେ ଦେଲେ ମୁଁ ପିଲାଙ୍କୁ ଧରିକି ରହିବି। ତାଙ୍କ ସ୍ୱାମୀ 7 ବର୍ଷ ହେଲା ଚାଲିଗଲେ, ଆଉ ଛୋଟ ଛୋଟ ପିଲା ଧରିକି ସ୍କୁଲରେ ରୋଷେଇ କରିକି ଯେଉଁଠି ଖାଉଛନ୍ତି, ଏଥିରୁ କ'ଣ 5 ଟଙ୍କା 10 ଟଙ୍କା ମିଳିକି ସେଇଆକୁ ପେଟ ପୋଷଣ କରୁଛନ୍ତି, ଆଉ କ'ଣ ଖର୍ଚ୍ଚ ଅଛି? ଆଉ ଆମେ ଦେଖୁଥିଲୁ ଆପତ୍ତି କଲେ ସମସ୍ତେ ହଁ କରୁଛନ୍ତି, କେହି ଗୋଟେ ଦେଉନାହାନ୍ତି। ଆଉ ଅନୁପସ୍ଥିତ ରହୁଥିବାରୁ ଦୁର୍ନୀତି ପ୍ରସଙ୍ଗରେ ବାଙ୍କି ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଙ୍କି ବ୍ଲକରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ ଉପରୁ ପରଦା ହଟାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଫନି କ୍ଷତିଗ୍ରସ୍ତକାରୀଙ୍କୁ ଏବେ ବି ମିଳିଲାନି ଆବାସ ଯୋଜନାରେ ଘର ଖଣ୍ଡିଏ। ତେବେ ସେପଟେ ତହସିଲଦାର ଏବଂ ବ୍ଲକର ଭୁଲ ନିଷ୍ପତ୍ତି ବା ଭୁଲ ଚିହ୍ନଟ ପାଇଁ ଏବେ ଥିଲା ବାଲକୁ ମିଳୁଛି ଘର। ତେବେ ଏ ନେଇ ବାରମ୍ବାର ବାଉଁଶପୁର ପଞ୍ଚାୟତ ବା ହିତାଧିକାରୀ ଏଠି ଅଭିଯୋଗ କଲାପରେ ମଧ୍ୟ ମିଳୁନି ନ୍ୟାୟ। ଏ ନେଇ ବାରମ୍ବାର ଲୋକେ ଆସିବା ସହିତ ଆମେ ମଧ୍ୟ ବାରମ୍ବାର ଦେଖା କରିକି ଆସୁଛୁ ଉପଜିଲ୍ଲାପାଳ ପାଖକୁ। ଉପଜିଲ୍ଲାପାଳ ପ୍ରତିକ୍ରିୟା ନେବା ପାଇଁ ଆସୁଥିବା ବେଳେ ଏବେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତି ନିହାତି ଭାବରେ କେଉଁଠି ନା କେଉଁଠି ଏଠି କେଳେଙ୍କାରୀରେ ସମ୍ପୃକ୍ତି ଥିବାର ସ୍ପଷ୍ଟ ବାରି ହୋଇଯାଉଛି। ତେବେ କେବେ ବାଉଁଶପୁଟ ପଞ୍ଚାୟତର ସେହି ଫନିଗ୍ରସ୍ତ ହିତାଧିକାରୀଙ୍କୁ ମିଳିବ ଘର ଖଣ୍ଡେ, ତାହାକୁ ଅପେକ୍ଷା। ବାଙ୍କିରୁ କାଳୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।